ହ୍ୟାଲୋ ସାଙ୍ଗମାନେ ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, SSSC ତରଫରୁ ଯେଉଁ ନୀତି ଆସିଛି, ଯେଉଁଟାକି PEO ଏବଂ ଜୁନିୟର ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କୁ କ'ଣ ଏକ୍ଜାମ୍ ଦେବାକୁ ପଡ଼ିବ, ଏକ୍ଜାମ୍ ପେଟେଣ୍ଟ କ'ଣ ରହିବ, ସିଲାବସ୍ କ'ଣ ରହିବ, ଆପଣଙ୍କୁ କେଉଁ କେଉଁ ବହି ପଢ଼ିବାକୁ ପଡ଼ିବ, ସବୁ ବିଷୟରେ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ସରକାର ଯେଉଁ ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇ ଅଲ୍ କରିଦିଅନ୍ତୁ। କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ଆପଣ ସର୍ବପ୍ରଥମ ମୋ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ରିଟେନ୍ ଟେଷ୍ଟ ଦେବାକୁ ହେବ, ଯେଉଁଟାକି ଆପଣଙ୍କୁ 100 ମାର୍କର, ସେ 80 ମାର୍କର ଆପଣଙ୍କୁ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ। ଯେଉଁଟାକି ଦେଖନ୍ତୁ ସବଜେକ୍ଟ କ'ଣ କ'ଣ ରହିବ, ସବଜେକ୍ଟ ରହିବ ଦେଖନ୍ତୁ ସାଙ୍ଗମାନେ, ଇଂଲିଶ ସବଜେକ୍ଟ ରହିଛି, ତା ସାଙ୍ଗରେ ଓଡ଼ିଆ ସବଜେକ୍ଟ ରହିବ, ମ୍ୟାଥମେଟିକ୍ସ ସବଜେକ୍ଟ ରହିବ, ଜେନେରାଲ ନଲେଜ୍ ରହିବ। ତ ସାଙ୍ଗ ଦେଖନ୍ତୁ, ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ ଟୋଟାଲ ମାର୍କ 180 ମାର୍କ ରହିବ। 180 ମାର୍କ ଦେଖନ୍ତୁ, ଇଂଲିଶ ପାଇଁ ଦେଖନ୍ତୁ 40ଟା କୋଶ୍ଚିନ୍କୁ 40 ମାର୍କ ରହିବ, ତା ସହିତ ଓଡ଼ିଆ ପାଇଁ ଦେଖନ୍ତୁ 35ଟା କୋଶ୍ଚିନ୍କୁ 35 ମାର୍କ ରହିବ, ମ୍ୟାଥମେଟିକ୍ସ ସେମିତି ଦେଖନ୍ତୁ 35ଟା କୋଶ୍ଚିନ୍କୁ 35 ମାର୍କ ରହିବ, ଜେନେରାଲ ନଲେଜ୍ ପାଇଁ ଦେଖନ୍ତୁ 35ଟା କୋଶ୍ଚିନ୍କୁ 35 ମାର୍କ ରହିଛି, ସେମିତି କମ୍ପ୍ୟୁଟର ନଲେଜ୍ ପାଇଁ ମଧ୍ୟ ଦେଖନ୍ତୁ ଆପଣଙ୍କୁ 35ଟା କୋଶ୍ଚିନ୍କୁ 35 ମାର୍କ ଦେବାକୁ ପଡ଼ିବ। ଟୋଟାଲ ଦେଖନ୍ତୁ 3 ଘଣ୍ଟା ସମୟରେ ଆପଣଙ୍କୁ ଏଗ୍ଜାମ୍ଟା ଦେବାକୁ ପଡ଼ିବ, ସେମିତି ଦେଖନ୍ତୁ ଟୋଟାଲ ମାର୍କ 180 ମାର୍କ ରହିବ 180ଟା କୋଶ୍ଚିନ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟ କ'ଣ ହେବ, ଦେଖନ୍ତୁ ବେସିକ୍ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି 50 ମାର୍କ ରହିବ, ଯେଉଁଟାକି ଆପଣଙ୍କୁ 1 ଘଣ୍ଟା ଭିତରେ ଆପଣ ଦେବାକୁ ପଡ଼ିବ। ତ ସାଙ୍ଗମାନେ କେମିତି ଏଗ୍ଜାମ୍ ଦେବେ, କ'ଣ କ'ଣ ସବୁ ବିଷୟରେ ମୁଁ ତୁମକୁ କହିବି ଆଜି। ସିଲାବସ୍ କ'ଣ ରହିବ ଦେଖନ୍ତୁ, ସିଲାବସ୍ ରହିବ ଦେଖନ୍ତୁ, ଇଂଲିଶ ସବଜେକ୍ଟ ପାଇଁ ଦେଖନ୍ତୁ କ'ଣ କ'ଣ ରହିବ, ଆପଣ ସିଲାବସ୍ ରହିବ ରିଡ଼ିଂ କମ୍ପ୍ରେହେନ୍ସନ୍ ରହିବ, ଭାର୍ବ ରହିବ, ତା ସହ ଟେନ୍ସ ରହିବ ଦେଖନ୍ତୁ, ମଡ଼ାଲ ରହିବ, ଆକ୍ଟିଭ୍ ଏଣ୍ଡ ପେସିଭ୍ ଭଏସ୍ ରହିବ। ସିଲାବସ୍ ଦେଖନ୍ତୁ ସବଜେକ୍ଟ, ଭାର୍ବ ଏଣ୍ଡ ଏଗ୍ରିମେଣ୍ଟ ରହିବ, ଇଂଲିଶ ପାଇଁ ଆର୍ଟିକଲ ରହିବ, ନାଉନ୍ ରହିବ। ତ ସାଙ୍ଗ ପୁଣି ତମେ ତ ଆଗରୁ ସବୁ ଜାଣିଛନ୍ତି କ'ଣ ରହିବ, ତ ତୁମକୁ ମୁଁ ପୁଣି ଥରେ ଜଣେଇ ଦେଉଛି। ତ ସାଙ୍ଗ ସେମିତି ଦେଖନ୍ତୁ, ମ୍ୟାଥମେଟିକ୍ ପାଇଁ ମଧ୍ୟ କ'ଣ ରହିବ ଦେଖନ୍ତୁ, ନମ୍ବର ସିଷ୍ଟମ ରହିବ, SCM LCM ରହିବ, ତା ସହ ପରସେଣ୍ଟେଜ୍ ରହିବ। ଦେଖନ୍ତୁ ନୂଆ ଜିନିଷଟା ଆସିଛି, ଯେଉଁଟାକି ଏଭରେଜ୍ ରହିବ, କ୍ୟୁବ୍ ଏଣ୍ଡ କ୍ୟୁବ୍ ରୁଟ୍ ରହିବ, ସେମିତି ଦେଖନ୍ତୁ ସିମ୍ପଲ ଇଣ୍ଟରେଷ୍ଟ ଏଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହିବ। ତ ଆପଣ ସବୁ ଡିଟେଲ୍ ଭଲ ଭାବରେ ପଢ଼ି ନେବେ, ତା'ପରେ ଆପଣ ପ୍ରିପେୟାର ହେବେ। ତ ସାଙ୍ଗ ଦେଖନ୍ତୁ ଓଡ଼ିଆ ପାଇଁ କ'ଣ ରହିବ ଦେଖନ୍ତୁ, ଓଡ଼ିଆ ପାଇଁ ରହିବ ସନ୍ଧି ରହିବ, ସମାସା ରହିବ, ସେମିତି ଦେଖନ୍ତୁ ଆଣ୍ଟୋମିଜ ଏଣ୍ଡ ସିନନମ୍ସ ରହିବ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ରହିବ, ଇଣ୍ଟ୍ରୋଗେଟିଭ୍ ରହିବ, ତା ସହିତ ଦେଖନ୍ତୁ ଏକ୍ସକ୍ଲାମେଟରୀ ସିମ୍ପଲ ରହିବ, କମ୍ପାଉଣ୍ଡ କମ୍ପ୍ଲେକ୍ସ ରହିବ। ତ ସାଙ୍ଗମାନେ ଦେଖନ୍ତୁ ଆଇଡ଼ିୟମ୍ ଏଣ୍ଡ ଫାର୍ସ ରହିବ। ତ ସାଙ୍ଗମାନେ ଡିଟେଲ୍ ଭଲ କରି ପଢ଼ି ନେବେ, ଆପଣମାନେ କମ୍ପ୍ୟୁଟର ନଲେଜ୍ ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ, ଡିଟେଲ୍ ମେନସନ୍ ଅଛି, MS ୱିଣ୍ଡୋ ସହିତ ଇଣ୍ଟ୍ରୋଡକ୍ସନ୍ ଆଉ ୱିଣ୍ଡୋ ରହିବ, MS ୱାର୍ଡ ରହିବ, MS ପଏଣ୍ଟ ପାୱାର ରହିବ, ତା'ପରେ ଦେଖନ୍ତୁ MS ଏକ୍ସେଲ୍ MS ଏକ୍ସେସ୍ ରହିବ। ତ ସାଙ୍ଗମାନେ ସିଲାବସ୍ କ'ଣ ରହିବ ଡିଟେଲ୍ ଭଲ କରି ପଢ଼ି ନେବେ, ତା'ପରେ ଆପଣମାନେ ଏକ୍ଜାମ୍ଟା ଦେବେ। ସେମିତି ଦେଖନ୍ତୁ ଜେନେରାଲ ନଲେଜ୍ ପାଇଁ ମଧ୍ୟ କ'ଣ କ'ଣ ରହିବ ଦେଖନ୍ତୁ, ହିଷ୍ଟୋରିକାଲ ଇଭେଣ୍ଟ ରହିବ, ଡେଟ୍ ରହିବ, ତା ଦେଖନ୍ତୁ ପର୍ସନାଲିଟିଜ୍ ଏଣ୍ଡ ପ୍ଲେସେସ୍ ରହିବ, ତା ଦେଖନ୍ତୁ ଜିଓଗ୍ରାଫିକାଲ ଫ୍ୟାକ୍ଟ ରହିବ, ତା ସହିତ ଦେଖନ୍ତୁ ପ୍ଲେସେସ୍ ରହିବ, ଷ୍ଟେଟ୍ ରହିବ, କଣ୍ଟ୍ରି ଏଣ୍ଡ ଇନଷ୍ଟ୍ରକ୍ସନ୍ ରହିବ, ୱିଥ୍ ଦେଖନ୍ତୁ ହେଡ଼କ୍ୱାର୍ଟର ରହିବ। ସେମିତି ଦେଖନ୍ତୁ ବୁକ୍ ଏଣ୍ଡ ଅଥର୍ସ ବିଷୟରେ ରହିବ, ସିଲାବସ୍ଟା ଆପଣ ଡିଟେଲ୍ ଭଲ ସବୁ ପଢ଼ି ନେବେ। ତ ସାମାନେ ଦେଖନ୍ତୁ, ତା'ପରେ ସବଜେକ୍ଟ କ'ଣ କ'ଣ ରହିବ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ବୁକ୍ ଦେବାକୁ ପଡ଼ିବ, ତୁମକୁ ବହି ଦରକାର ପଡ଼ିବ ଦେଖନ୍ତୁ, ଇଂଲିଶ ପାଇଁ ଦେଖନ୍ତୁ ଆପଣଙ୍କୁ ଇଂଲିଶ ଗ୍ରାମାର ବହି ଦରକାର ପଡ଼ିବ, ଯେଉଁଟା ତା'ପରେ ଅବଜେକ୍ଟିଭ୍ ସହିତ ଇଂଲିଶ ଦରକାର ପଡ଼ିବ। ଓଡ଼ିଆ ପାଇଁ ସେମିତି ଦେଖନ୍ତୁ, ଇଂଲିଶ ଏଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ଦରକାର ପଡ଼ିବ, ଓଡ଼ିଆ ଗ୍ରାମର ଦରକାର ପଡ଼ିବ। ସେମିତି ଦେଖନ୍ତୁ ମ୍ୟାଥମେଟିକ୍ ପାଇଁ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଏପିଟିଟ୍ୟୁଡ୍ ରହିବ, ତା ସହିତ ଦେଖନ୍ତୁ ଫାର୍ଷ୍ଟଟା ଅବଜେକ୍ଟିଭ୍ ରହିବ ମ୍ୟାଥମେଟିକ୍, ତା'ର କମ୍ପ୍ୟୁଟର ନଲେଜ୍ ପାଇଁ ଦେଖନ୍ତୁ କମ୍ପ୍ୟୁଟର ନଲେଜ୍ ରହିବ, ତା'ପରେ ଦେଖନ୍ତୁ ଅବଜେକ୍ଟିଭ୍ କମ୍ପ୍ୟୁଟର ରହିବ, ଆୱାରନେସ୍ ରହିଛି, ତା'ର ଜେନେରାଲ ନଲେଜ୍ ପାଇଁ ଦେଖନ୍ତୁ ମନୋରମା ଏୟାର କୁ ବୁକ୍ ରହିବ। ତ ସାଙ୍ଗ ଡିଟେଲ୍ସ ଆପଣଙ୍କୁ ଭଲ କରି ସବୁ ପଢ଼ି ନେବେ, ତା'ପରେ ଆପଣମାନେ ଏଗ୍ଜାମ୍ ପ୍ରିପେୟାର ହେବେ। ସାଙ୍ଗମାନେ କ'ଣ ବହି ରହିବ ଦରକାର, କ'ଣ ସିଲାବସ୍ ରହିବ, ସବୁ ତ ମୁଁ ତୁମକୁ ଜଣେଇଦେଲି। ତ ସାଙ୍ଗମାନେ ଏମିତି ନୂଆ ନୂଆ ଜବ୍ ପାଇବା ଚାହୁଁଥିଲେ, ଏବେ ଯାଏ ଆମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ନୋଟିଫିକେସନ୍ ବେଲ୍ ଲେଖା ଦବେଇ ରଖିଥାନ୍ତୁ, ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଯଦି ଅଧିକା କିଛି ଜାଣିବାକୁ ଚାହୁଁଥିଲେ, ଆମର କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ଅଧିକା କିଛି ଜାଣିପାରିବେ। ଥ୍ୟାଙ୍କ ୟୁ, ନମସ୍କାର।